ସେଟା ଆସିକି ଦରବଡ଼ି ହେଲାଣି 40 ଖଣ୍ଡେ ବର୍ଷ ତାକୁ ହେଲାଣି, କିଏ ନବ ତାକୁ ଦେଖିବା? ତାକୁ ଯଦି କୋଉଠି ସେଟ୍ ସାଟ୍ କରିଦିଅନ୍ତି ତାହେଲେ ତ ରମ୍ବା ନାନୀ ଖୁସି ହେଇକି ମୋ ମୁଣ୍ଡରେ ସୁନା କଳସୀ ଢାବାଦା। ତାପରେ ପାଣୁ ମିଶ୍ରେ ହେଇଯାଆନ୍ତେ ରାଜା, ଆଉ ତା ଠିପି ହୁଅନ୍ତା ରାଣୀ। କୋଉଟା ଗଲା ନା ଆବାଜ ପାଉ ପାଉ ତ ଆସିକି ମତେ ଅଣ୍ଡାଳି ପକାଏ, ଠିପି ଠିପି ବେଳ ଖରାପ ପଡିଗଲା, ରଖିବି ନାଇଁ ଟ୍ରେନ ଲାଇନ୍ ଦେଖେଇଲି ବରଂ ଏତେ ବାଟରୁ ଆଗିଣୀ ଟିକେ ଫ୍ରେସ ହୁଏ, ତାପରେ ଭିତରୁ ତାଲା ମାରିଦବା ଆଜି ସକାଳ ଆଜି ରାତି କାଲି ସକାଳ କାଲି ରାତି ପରଦିନ ତିନି ତିନି କାଳ ଭିତରେ ପୁରା ଦିବାଲି ବାଣ ଫୁଟେଇ ଦବା। ଆଲୋ 15 ଦିନ ହେଲା ତ ମୁହଁ ମୁଁ ଦେଖିନି ଯିବୁ କାହିଁକି ଏଇଟା କଣ ଆମ ଘର ନୁହେଁ କି ତା ମାନେ 80 ବର୍ଷ 80 ବର୍ଷରେ ବି ସନ୍ତାନବତୀ କରିଦଉଛି। ହଁ ପରା
केते थरो फोन कला परे से आज हम घर को आसी छथ ए यारे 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 आज यारे दिगे लखे देबे सार माने बाबू बाबू माने भाईओ भौणी माने ଆଜ୍ଞା ଚାଟୁ କାଛୁ କୁଣ୍ଡିଆ ମଚଳା ଚପଦଳା ଛେଚାଗା ରଟାଗା ପୋଡ଼ାଗା ଗୋଡ଼ପଟା ଗୋଟପଟା ଫୁଲୁଛଉ ବିଞ୍ଚି ଏ ସବୁ ଚର୍ମରୋଗ ଯୋଉ ଭାଇ ଭଉଣୀ ମାନଙ୍କର ହେଇଛି ହେ ଭାଇ ଭଉଣୀ ମାନେ ଆପଣ ମାନେ ଆଉ ଚିନ୍ତା କରନ୍ତୁ ନାହିଁ ଆଜ୍ଞା ଏ ପ୍ରଚାର ପାଖରୁ ଆସି ଗୋଟେ ଗୋଟେ ନେଇଯାଆନ୍ତୁ ଆଜ୍ଞା ଫଳପ୍ରଦ ମଲମ ସାରଥି ବାବାଙ୍କର ହାଇ ପାୱାର ସାରଥି ମାର୍କା ଚାଟୁ ମଲମ ତା ସାଙ୍ଗରେ ବୋତଲ ଫ୍ରି ପାଉଛନ୍ତି ସେଇଟା ହଉଛି ସୁର ବାବାଙ୍କର ଚନ୍ଦା ନିବାରଣ ତୈଳ ଥରେ ମାଇଲେ ଉଠିଲା ଠିକ ଟାଇମ୍ ରେ ହଳ ହେଇପାରୁ ନଥାଏ
ଗୋଟିଏ କଥା ନାହିଁ, ଆସ ଚାଷ କରିବା, କଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା। ମ୍ୟାଡାମ ଆପଣଙ୍କ ସ୍ୱାମୀ କିଏ ଡାକୁନାହାନ୍ତି? କହୁନୁ, ହେ ତମକୁ ନେଉରା ଅଛି, ହାତ ଜଳୁଛି, ତମେ ଟିକେ ଠିଆ ହବ। ତମେ କାହିଁକି ମୋତେ ଡିଷ୍ଟର୍ବ କରୁଛ କହିଲ? ତମେ ଠିଆ ହବ। ମ୍ୟାଡାମ ତାଙ୍କ ତ ଛାଡ଼ ସେ ବେକାରିଆ ଲୋକ, ଆପଣ ସ୍ୱାମୀ କିଏ ଡାକନ୍ତୁ? ହେ ତୁ ଯାହାକୁ ନେଉରା ହଉଛୁ, ହାତ ଜଳୁଛୁ, ସେ ମେମ୍ବର ହଉଛି ମୁଁ। ମୁଁ ଭାବିଲି ଏ ତମ ଶ୍ୱଶୁର ଶଳା ମୋବାଇଲ ସେଇଟା ନୂଆ ହେଲେ ଗଡବ, ତା ଚାର୍ଜର ପୁରୁଣା। ମୁଁ ସେଇଥିପାଇଁ ଭାବୁଛି କି ଆପଣଙ୍କ ଧାନରୁ କାହିଁକି କେନ୍ଦା ବାହାରୁନି। ଏ ଶଳା ବଳଦ ତ ଅଡାତ ଆଠକୁ ଆଠୁ ବାଜିଲାଣି, ଶଳା ଟୋଟାଲ ଦାନ୍ତ ନାହିଁ, ଛଳ ପାକୁଳି କରି ଖାଉଛି, ସିଏ କଣ ହଳ କରିବ, ଆପଣଙ୍କ କ୍ଷେତରେ ଫସଲ ହସିବ। ମ୍ୟାଡାମ ଗୋଟେ କଥା କରିବି, ମୁଁ କହି ମାନିବେ? ତୁରନ୍ତ ଏ ହଡ଼ାକୁ ଖୁଣ୍ଟରୁ ଫିଟେଇ ଦିଅନ୍ତୁ। ମାନେ ଇଏ ବଡ଼ ବାଲିକୁଦା ବାଲିଗଣ୍ଡ ପଡ଼ିଆରେ କୋବି ଖାଉ, ସେଇ ଜାଗାରେ ଗୋଟେ ଦାମୁଡ଼ିଆ ଆଣିକି ବାନ୍ଧନ୍ତୁ, ନହେଲେ ଆପଣଙ୍କ କ୍ଷେତରେ ଫସଲ ହସିପାରିବ ନାହିଁ। ଅଛି ଅଛି, ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡିବ, ମେଡିସିନ ଖାଇବାକୁ ପଡିବ। ଆପଣଙ୍କୁ ଜଣଙ୍କ ନୁହଁ, ଦି ଜଣଙ୍କୁ ମେଡିସିନ ଖାଇବାକୁ ପଡିବ। ସେ ମେଡିସିନ ଦର ଟିକେ ଚଢା ପଡିବ, ଆପଣ କିଣିପାରିବେ ନା? ବିମୁଦ୍ରାକରଣ ପରେ ମଣିଷ କି ଅବସ୍ଥା ପଡୁଛି ସେ କଥା ତୁ ଜାଣିନୁ ବୋଧେ? ବସ୍ ଷ୍ଟାଣ୍ଡରେ ବିକେ ମେଡିସିନ ଯଦି କାମ କରୁଥାନ୍ତା, ଇଏ କାହିଁ କହୁଥାନ୍ତା ହଡ଼ାକୁ ଫିଟେଇ ଦିଅ ଦାମୁଡ଼ିଆକୁ ବାନ୍ଧ? ତାମାନେ ମୁଁ ହଡ଼ା ସିଏ ଦାମୁଡ଼ିଆ? ହଁ, ଆଉ ଦାମୁଡ଼ିଆକୁ ତ ବାନ୍ଧିବ, ତା ମେଡିସିନ କାହିଁ ଖାଇବ? ଆରେ ଦେଖ, ତମେ ଏମିତି ବହୁତ ସୁନ୍ଦର ଦେଖା କରୁଛ, ଗର୍ଭ ଧାରଣ କଲେ ତମର ଗ୍ଲାମର ନଷ୍ଟ ହୋଇଯିବ। ମୁଁ ପଚାରୁଛି, ତମେ ପଇସା ଦବ ନା ମୋ ଗୁଟି ଭାଇ କାକୁ ଫୋନ କରିବ? ଶୀଘ୍ର ଦିଅ, ରୁହନ୍ତୁ। ମ୍ୟାଡାମ ମୋ ହାତରେ କଣ କରିବ ମଣିଷ, ମୋର ଅଲଗା ପଇସା, ଏମର୍ଜେନ୍ସି ପିରିଅଡ ବେଳେ ମୋ ହାତ ମହାଦିକି ବାପ ବୋଲି କହିବୁ ଆଉ କଣ? ଓ ବାବୁ, ଓ ଓ ଡାକ୍ତର, ଆଉ ଯେତେ କହିଲ ଟିକେ ରେଟ କମଉ ନା। ଟଙ୍କା କମେଇ ଦବ, ଟଙ୍କା କମେଇ ଦବ। ହଁ, ଟଙ୍କା କମେଇ ଦେଲେ ଫଳ କମିଯିବ। ଫଳ କଣ କମିବ? ମାନେ ଯୋଉ ଝିଅଟା ଜନ୍ମ ହବ ସେ ଝିଅଠାରୁ ଟିକେ କମ ହବ, ଆଉ ଯଦି ପୁଅ ଜନ୍ମ ହେଲା ପୁଅ ଠାରୁ ଟିକେ କମ। ମାନେ ମାନେ କଣ ଟ୍ରେନରେ ଯାଇକି ପଇସା ବାସ ଛୁଆ ହବ ଦେଖ। ଯୋଉ 11,000 କହିଲ, ମୁଁ 10,000 ଦଉଛି, ହଉ ଅପଣା ନକଶେ, ଠିକ ଠିକ ଅଛି। ଯଦି କାମ ଦେଲା ତ ମୁଁ ନେକ୍ସଟ ପଇସା ଦେବି, ଆଉ ଯଦି କାମ ନ ଦେଲା ତିନି ଡବଲ ମୁଁ ଆଦାୟ କରିନେବି। ତମେ ଯୋଉଠି ଥାଅ ବାବୁ, ଆପଣ ମୋ ବିଷୟରେ ଜାଣିନା କି ମୋ ମେଡିସିନ ଆଜି ପର୍ଯ୍ୟନ୍ତ କୋଉଠି ଫେଲ୍ ମାରିନି, ଏଠି ଫେଲ୍ ମାରିବ ନାହିଁ ବୋଲି ମୋର ଆଶା ଏବଂ ବିଶ୍ୱାସ, ସେ ଭରସା ମୋ ଉପରେ ଆପଣ ରଖନ୍ତୁ। ଆଜ୍ଞା, ଏଇଟା ହଉଛି ଆପଣଙ୍କର, ଏଇଟା ହଉଛି ମ୍ୟାଡାମଙ୍କର। ତମେ ଯୋଉଟା ଦେଖଉଥିଲ କଣ କାଚ ବୋତଲ ଦେଖଉଥିଲ ନା କଣ? ନା ନା, ଏଇଟା ବା ସୁର ବାବାଙ୍କ ଚନ୍ଦା ନିବାରଣ ତୈଳ, ଏହାକୁ ମାରିଲେ ଚନ୍ଦା ମୁଣ୍ଡରେ ପୁନର୍ବାର ବାଳ ଉଠିବ। ସେଟା ପଛରେ ଦେଖିଲ ଆପଣଙ୍କ ନାଇଁ ଖପି ରୁଡ଼ିଗଲାଣି, ଏଇଟା ହଉଛି ଆପଣଙ୍କର, ଏଇଟା ହଉଛି ମ୍ୟାଡାମଙ୍କର। ଖାଇସାରିଲା ପରେ ଶୋଇବା ପୂର୍ବରୁ ଗରମ ପାଣିରେ ଆପଣଙ୍କର ଚାରି ବୁନ୍ଦା, ଖାଇସାରିଲା ପରେ ଶୋଇବା ପୂର୍ବରୁ ମ୍ୟାଡାମଙ୍କର ଥଣ୍ଡା ପାଣି ଦୁଇ ବୁନ୍ଦା। ମୁଁ କାହିଁ ଗରମ ପାଣିରେ ଖାଇବି, ସିଏ କାହିଁ ଥଣ୍ଡା ପାଣିରେ ଖାଇବ? ଆପଣଙ୍କର ଟିକେ ପାବାର ଦରକାର। ମାସେ ଖାଆନ୍ତୁ, ଆଉ ଯଦି ନ ଦେଲା ବିଶ୍ୱାସ ରଖନ୍ତୁ, ମାସେ ଆପଣ କଣ୍ଟିନ୍ୟୁ ଖାଆନ୍ତୁ, ମୁଁ ଠିକ ମାସକ ପରେ ଆସିବି। ଯଦି ଦେଖିବି କିଛି ଲକ୍ଷଣ ଦେଖା ନ ଗଲା, ତାହେଲେ ମତେ ଏଠି ନିଜେ ରହି ଜମିଟାକୁ ପୁରା ବତଲ ଭାଙ୍ଗିବି ବୋଲି ତୋ ତୁମାର ବତଲ ଭାଙ୍ଗ।
ବାଜିକି ଗୋରି ତୁମ ଦୁଆରେ ବତଳ ବାଜିକି ଗୋରି ତୁମ ଦୁଆରେ ବତଳ ବାଜିକି ଗୋରି ତୁମ ଦୁଆରେ।